ଦର୍ଶକ ବନ୍ଧୁ, ମମିତା ମେହେରଙ୍କର ହତ୍ୟା ମାମଲାରେ ଶେଷରେ ମୁହଁ ଖୋଲିଲେ ମମିତା ମେହେରଙ୍କର ବାପା। ଦୁଃଖଭରା କଣ୍ଠରେ ମିଡ଼ିଆ ସାମ୍ନାରେ ରଖିଲେ ମନ୍ତବ୍ୟ। ତେବେ କ'ଣ କହିଛନ୍ତି ଏମିତି ମମିତା ମେହେରଙ୍କର ବାପା, ଆସନ୍ତୁ ଜାଣିବା। ଫାଶୀ କାହାକୁ ଦିଆଯିବ, କ'ଣ ରହିଛି ବର୍ତ୍ତମାନ ସମୟର ବଡ଼ ଖବର। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମମିତା ମେହେରଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଖବର ରହିଛି, ଶେଷରେ ମୁହଁ ଖୋଲିଛନ୍ତି ଗଣମାଧ୍ୟମ ସାମ୍ନାରେ ମମିତା ମେହେରଙ୍କର ବାପା। ସେ କହିଛନ୍ତି ଯେ ପୋଲିସର ତଦନ୍ତରେ ତାଙ୍କର ବିଶ୍ୱାସ ଅଛି, ପୋଲିସ ଠିକ୍ ଭାବରେ ତାର ତଦନ୍ତ କରିଛି। ଏହା ସହିତ ସେ ମଧ୍ୟ କହିଛନ୍ତି ଯେ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କିରାନୀ ପର୍ଯ୍ୟନ୍ତ ଯିଏ ବି ମମିତାଙ୍କର ହତ୍ୟା ପାଇଁ ଦାୟୀ ତାଙ୍କୁ ଫାଶୀ ଦିଆଯାଉ। ଗଣମାଧ୍ୟମ ଜରିଆରେ ଏମିତି କିଛି କଥା ମମିତା ମେହେରଙ୍କର ବାପା ନିଜେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ମନେ ହେଉଛି, ଯିଏ ପ୍ରକୃତ ଦୋଷୀ ତାକୁ କ'ଣ ଫାଶୀ ଦିଆଯିବା ଦରକାର? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।